ज पठेत् प्रयत नित्यं श्लोकं भागवतं सुत अष्टादश पुराणानां फलमाप्नोति मानवः। जे प्रतिदिन पवित्र चित्ତରେ ଭାଗବତରୁ ଗୋଟିଏ ଶ୍ଲୋକ ପାଠ କରେ ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପାଏ। ତେଣୁ ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଗୋଟିଏ ଶ୍ଲୋକରୁ ଆରମ୍ଭ କରିବା ଆଜିର ଭାଗବତ ମହାପୁରାଣ ଦଶମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରये ପରମାତ୍ମନେ ଅଶେଷ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ ସ୍ତବ ଆରମ୍ଭ କଲା ଭଏ ବର୍ଣ୍ଣନ ପଞ୍ଚାଦଶାଧ୍ୟାୟେ। ଶ୍ରୀଶୁକ ଉବାଚ ଶୃଣ ପରୀକ୍ଷ ମହୀପତି ବ୍ରହ୍ମାର ମନୁଗଲା ଭ୍ରାନ୍ତି ସଭଏ ବେନି କର ଯୋଡ଼ି କ୍ଷଣ କ୍ଷଣକେ ପାଏ ପଡ଼ି କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କରଇ ବେଦବର ନମସ୍ତେ ବ୍ରହ୍ମାଣ୍ଡ ଠାକୁର ତୋହର ମାୟା ଏ ସଂସାର ତତନୁ ନୀଳ ଘନ ତ୍ରାସ ବିଜୁଳି ପ୍ରାୟ ପିତବାସ ଗୁଞ୍ଜଳ କା ଶିଖି ପୁଛ ଏଣେ ନିର୍ମଳ ଚୂଳ ସଞ୍ଚ ଅଳପ ସ୍ମିତ ରଙ୍ଗ ମୁଖ ଚିନ୍ତିଲେ ଖଣ୍ଡେ ଭବ ଦୁଃଖ ବନମାଳାଏ ଲମ୍ବେ ଉରେ ଅନ୍ନ ପୁଡ଼ାଏ ବାମ କରେ ବେତ ମୁରଲି ସିଙ୍ଗା କରେ କମଳା ସେବ ଇପୟରେ ଏ ଯେତେ ବାଛୁରୀ କୁମର ତୋହର ଶରୀରୁ ବାହାର ତୋ ଅବତାର ମୋର ହିତେ ସୁଖ ସମ୍ପଦ ବିରତେ ଇଚ୍ଛାରେ ହୋଇଅଛୁ ଜାତ ନିର୍ମାଣ ନହୁ ପଞ୍ଚଭୂତ ଏ ଦେହ ମହିମା ନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ ବୁଦ୍ଧି ବିଚାରି ଅନୁମାନି ବେଦ ପୁରାଣେ ପରିମାଣି ଯେ ଜ୍ଞାନ ଯୋଗେ ଇନ୍ଦ୍ରି ଜିଣେ ତୋର ମହିମା ନ ପ୍ରମାଣେ ସେ ପ୍ରାଣୀ ହୁଇ ନିରାଶ କେବଳ ଲୋଭେ ଦେହ ପ୍ରାସ ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଚିନ୍ତନ୍ତି ସନ୍ଥ ଲୋକେ ସାଧୁ ଜନଙ୍କ ମୁଖ ଶୁଣି ତୋର ମହିମା ମନେ ଗୁଣି ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ ତୋର ଚରଣେ ଭାବ ଛାଡ଼ି ଯେ ଯାନ୍ତି ଯୋଗ ପଥ ମାଡ଼ି ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଧି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ଭ୍ରମ କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ ତଣ୍ଡୁଳ ଆସେ ତୁଷ କୋଟି ଝାଡ଼ି ଯେ ସନେ ପ୍ରାଣୀ ଫୁଟି ନିରାଶ ହୁଅନ୍ତି ବେନି ପଥ ପଶୁ ଯୋନିରେ ହୁଅନ୍ତି ଜାତ ତୋତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ଆବୋରି ପୂର୍ବେ ବହୁତ ମୁନି ଜନ ସେବିଲେ ତୋହର ଚରଣ ନିଜ କରମ ଫଳ ପୁଞ୍ଜି ତୋ ଗତି କୁଆରେ ଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରିମାଣେ ତୋର ବିକାର ନ ପାଇଲେ
ଭକତି ହେଜି ତରି ଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି ଆକାଶେ ଯେତେ ତାରାପନ୍ତି। ବରଷା ଧାରା ପଡ଼େ ଯେତେ କେ ଜାଣିପାରେ ଜଗତେ। ଏ ତିନି ଗଣନେ ସମର୍ଥ କେହି ବା ଥିବେ ଜଗତ। ତୋର ମହିମା ଗୁଣ ଗୁଣୀ ସଂସାରେ ଅଛି କେଉଁ ପ୍ରାଣୀ। ଯାହାକୁ ହେଉ ତୁ ସଦୟେ ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦେ ହେଜି ଅର୍ଜିଲା କର୍ମ ଫଳ ଭୁଞ୍ଜି। ଚିତ୍ତ ନିବେଶି ତୋର ପାଦେ ସଂସାରୁ ଯାନ୍ତି ମୋକ୍ଷ ପଦେ। ଅଜ୍ଞାନ ପଣ ଦେଖ ମୋର ତୋତେ ଭଣ୍ଡିଲି ଗଦାଧର। ମାୟାବୀମାନଙ୍କର ଶ୍ରେଷ୍ଠ ତୋତେ ମୁଁ କଲି ମାୟା ହଟ। ଅନଳ ପର୍ବତର ତୁଲେ କଣାଏ ଦେଖାଇଲି ହେଳେ। ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲିଣ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭୋ ନାଥ ଶରଣ ତୋହର। ମୁଁ ତୋର ରଜଗୁଣ ଜାତ ତୁ କି ନ ଜାଣୁ ଜଗନ୍ନାଥ। ମୋ ତୋର ଯେତେକ ଅନ୍ତର ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ। ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡ଼ୁଅଛନ୍ତି ଅନ୍ତରାଳେ। ଜଳା କବାଟି ବାଟେ ଯେହ୍ନେ ରେଣୁଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟେ ଥାଇ ସପ୍ତ ଚାଖଣ୍ଡ ଦେହ ବହି। ଅଛଇଁ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବୋରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନାରାୟଣ ଲୋକ ସାକ୍ଷୀ ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇଁ ମୁହିଁ। ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୁହଁ ନା ଏ କଥା ତୋତେ ହେଁ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ। ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତରରେ ପୁରୀ ତୋ ମାୟା ଅଛି ଯେ ଆବୋରି। ଏବେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇଁ
ଯେତେ ବାଛୁରୀ ଗୋପ ପୁଏ, ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରିକର, ବ୍ରହ୍ମାଏ ଖଟନ୍ତି ପୟର। ତୁହି ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଅଗ୍ରେ ମୋତେ କରି, ଶଙ୍ଖୋଳି ଦେଲୁ ବେଦ ଚାରି। ଜଗତ କରାଇ ଭିଆଣ, ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ, ଏମନ୍ତେ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ, ଏଣେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁକି ପରି କିସ ପାଇଁ, କେତେବେଳେ ବା ଖେଳୁ ତୁହି। ବିସ୍ତାରି ତୋର ଯୋଗ ମାୟା, କେ ଜାଣିପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର, ଭୋନାଥ ଏ ଲୀଳା ତୋହର। ତେଣୁ ତୋ ମାୟାର ଜଗତ, ତୋତହୁଁ ଅନ୍ତିଆତ ଜାତ। ବିଜୁଳି ଜ୍ୟୋତି ଏ ଯେ ସନ, ମେଘରେ ଦିଶି ହନ୍ତି ଲୀନ। ତୁ ନାଥ ପୁରୁଷ ପୁରାଣ, ସତ୍ୟ ଅନନ୍ତ ଆଦି ଶୂନ୍ୟ। ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ, ଉପାଧିହୀନ ସୁଖ ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି, ବିହରୁ ଆତ୍ମା ରୂପ ହୋଇ। ଗୁରୁ ବଚନ ଜ୍ଞାନ ସାର, ପାଇ ଯେ କରନ୍ତି ବିଚାର। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନେ ଜାଣି, ଚିନ୍ତା ନ କରେ ଯେଉଁ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶ, ରଜୁରେ ଯେହ୍ନେ ସର୍ପ ତ୍ରାସ। ଜୀବର ବନ୍ଧ ମୋକ୍ଷ ଦୁଇ, ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ, ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ, ନଥାନ୍ତା ଦିବା ରାତ୍ର ଭଲେ। ତୋତେ ଯେ ଚିନ୍ତି ନ ଜାଣନ୍ତି, ଆତ୍ମାକୁ ବାହାରେ ଲୋଡ଼ନ୍ତି। ଶ୍ରମ ଯେ ଲାଭ ତାହାଙ୍କର, ନାହିଁ ତୋ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି, ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି। ଅଜ୍ଞାନ ନାଶେ ତାହାଙ୍କର, ଭବସାଗରୁ ହନ୍ତି ପାର। ଜ୍ଞାନୀ ଜନ ଯେ ସେହି ମତ, ତୋହର ଦୟାରେ ଅନନ୍ତ। ତୋତେ ନିରୋପି ଏ ଶରୀରେ, ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପ ଯାର ଥାଇ, ସେ କି ରଜୁରେ ଭ୍ରମ ହୋଇ। ତୋର ମାୟାରେ ତୋତେ ଜାଣି, ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ, ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ। କେତେ କହିବି ସ୍ୱାମୀ ତୋତେ, ଏମନ୍ତ ଆଜ୍ଞା ଦିଅ ମୋତେ। ନାନା ଯୋନିରେ ଜାତ କରି, ତୋର ସେବକ ମଧ୍ୟେ ହରି। ଅପରାଧ କ୍ଷମା କର ମୋତେ, ତୋ ପାଦେ ସେବଇ ଯେ ମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ, କେତାଙ୍କ ପୁଣ୍ୟ କରୁ ହେତୁ। ହଇଣ ବାଛୁରୀ କୁମର, ସ୍ତନ୍ୟ ପିଇଲୁ ତାହାଙ୍କର। ତୋ ମନୋରଞ୍ଜନେ ଅନନ୍ତ, ଯଜ୍ଞେ ନୋହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପ, ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର।
ତୋ ପାଦ ପଦ୍ମର ଅମୃତ, ତେଣେ ଲୋଭିତ ଯାର ଚିତ। ମନ ଭ୍ରମରେ କରି ପାନ, ହେଳେ ତେ ଜୟୀ ଭବ ଭ୍ରମ। କାଷ୍ଠ ପାଷାଣ ତୃଣ ହୋଇ, ଗୋକୁଳେ ପଡ଼ିଥିବି ମୁଇଁ। ଗୋପୀଜନଙ୍କ ପାଦ ଧୂଳି, ଦେହେ ମୁଁ ହେଉଥିବି ବୋଳି। ଦେବେ ନ ପାନ୍ତି ଯାକୁ ଖୋଜି, ଗୋପୀଏ ମିତ୍ର ପଣେ ଭଜି। ପୂତନା କରି ଶତ୍ରୁପଣ, ତୋ ଦେହେ ପଶିଲା ତକ୍ଷଣ। ଏଣୁ ତ ନାହିଁ ମିତ୍ର ହରି, ଜଗ ଜୀବନ ନରହରି। ତୋହର ପାଦେ ଗୋପୀନାଥ, ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ, ଡକା କରନ୍ତି ଅବହେଳେ। ଗୃହ ହୁଅଇ ବନ୍ଦୀ ଘର, ମୋହ ସାଙ୍କୁଳି ଏ ପୟର। ଦାରା ତନୟ ମୋହେ ଜଡ଼ି, ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ, ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ, ପୁତ୍ରାଦି ରୂପେ ଲୀଳା କରୁ। ଯେ ବୋଲେ ତୋହର ମହିମା, ଜାଣଇ ବୋଲି ଗୁଣ ସୀମା। ସେ ଜାଣୁ ମୁହିଁ ତ ବହୁତ, ବିଚାରି ନ ପାଇଲି ଅନ୍ତ। ତୁ ଅନ୍ତର୍ଯ୍ୟାମୀ ଜଗନ୍ନାଥ, ତୋର ଏ ଦେହ ଏ ଜଗତ। ଅଧିକ କି କହିବି ଆଉ, କିସ କରିବି ଆଜ୍ଞା ହେଉ। ତୁ ବୃଷ୍ଣି ବଂଶ ଦିନକର, ପାଷଣ୍ଡ ଧର୍ମ ତମହର। ଭୂମି ଦେବତା ଗୋ ବ୍ରାହ୍ମଣ, ସମୁଦ୍ରକୁ ଯେ ଚନ୍ଦ୍ର ସମ। ଭାରା ନିବାରୁ ଦୁଷ୍ଟ ନାଶୀ, ନମୋ ନମସ୍ତେ ବ୍ରହ୍ମରାଶି। ଶ୍ରୀଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲା ମନୁ ଭୟ। ପାଦେ ପଡ଼ିଲା ତିନିବାର, ବାହୁଡ଼ି ଗଲା ନିଜପୁର। ବସା ବାଳକ ଆଣିଦେଲା, ବିକଳେ କୃଷ୍ଣଙ୍କୁ ଚାହିଁଲା। ବ୍ରହ୍ମାର ମୁଖକୁ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହସି ବୋଲନ୍ତି ଚକ୍ରଧର, ବିଧାତା ଯାଅ ନିଜପୁର। ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ, ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବ୍ରହ୍ମା ଚଳିଲା ନିଜପୁରେ। ମାୟା ମୋହିଲେ ଦେବରାଏ, ଭଜନ କରୁଛନ୍ତି ପୋଏ। କୃଷ୍ଣ ଆଣିଲେ ବସା ଲୋଡ଼ି, ଅନ୍ନ ପୁଡ଼ାଏ ହସ୍ତେ ଧରି। ଥୋକାଏ ତୁଣ୍ଡେ ଅଛି ଭାତ, ପୋଏ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ, ଡାକନ୍ତି ଆସ ନନ୍ଦ ବାଳ। ଏକଇ ଗ୍ରାସ ନାହୁଁ ଖାଇ, ଲୋଡ଼ି ଆଣିଲ ବସା ଯାଇ। ଆସ ତୁମ୍ଭର ଠାବେ ବସ, ଶୁଣି ଗୋବିନ୍ଦ ହସ ହସ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଳ ପୋଏ ପରଶଂସି। ଭୋଜନ ସାରି ଜଳେ ଯାଇ, କର ଚରଣ ମୁଖ ଧୋଇ। ବେଳ ହୋଇଲା ଅବସାନ, ଗୋପେ ଚଳିଲେ ଭଗବାନ। ପଥେ ଅଘାର ଦେହ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟ ଖେଳିବା ଏଥେ ପଶି, ଶୁଣି ଗୋପାଳ ପୋଏ ହସି। ଗ୍ରାମ ନିକଟେ ପୋଏ ଯାଇ, ଅତି ଆନନ୍ଦେ ବେଣୁ ବାଇ। ମୟୂର ପୁଚ୍ଛ ଚୂଳ ମାଳ, ଗୁଞ୍ଜରା ପାଟି ରଙ୍ଗ ଫୁଲ।
ଗୋରଜ ସୋହେ କୃଷ୍ଣ ଦେହେ, ବେଢ଼ି ନାଚନ୍ତି ଗୋପ ପୁଏ। ଗୋପୀଙ୍କ ନୟନ ଆନନ୍ଦ, ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଏ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ। ସର୍ପ ଆମ୍ଭଙ୍କୁ ଗିରୁଥିଲା, ଆଜୋଗ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ, ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର, ଶୁକଙ୍କୁ ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ, ତୁ ଯେ ବୋଇଲୁ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ। ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତେତେ। ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ। ଶ୍ରୀ ଶୁକ ଉବାଚ, ମୁନି ବୋଲନ୍ତି ଶୁଣ ରାଏ। ଜଗତ ଅଛି ମାୟା ମୋହେ, ସୁତ କଳତ୍ର ଦେହ ଚିତ୍ତ। ସ୍ନେହେ ଜଡ଼ିତ ବିରତ, ବିଷୟ ଜଡ଼ ବଳବନ୍ତା। ଆତ୍ମାକୁ ନ କରନ୍ତି ଚିନ୍ତା, ତଥାପି ରାଜା ଜାଣ ତୁହି। ଆତ୍ମା ହୁଁ ପ୍ରିୟ ନାହିଁ କେହି, ସୁତ କଳତ୍ର ସ୍ନେହ ଭଙ୍ଗ। ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ, ହେଲେ ହେଁ ପୁଣି ପ୍ରାଣୀ କେହି। ଜୀବନ ଆଶା କି ଛାଡ଼ଇ, କୃଷ୍ଣ ତ ଜୀବର ଜୀବନ। କିମ୍ପା ନହିବେ ପ୍ରିୟତମ, ଏଣୁ ପୂର୍ବହୁଁ ସ୍ନେହ ଭର। ମାୟା ବାଳକେ ଗୋପପୁର, ସେ ହରି ପାଦେ ଦେଇ ମନ। ନିରତେ ଯେ କରନ୍ତି ଧ୍ୟାନ, ବିପଦେ ତାଙ୍କ ନାହିଁ ଭ୍ରାନ୍ତି। ଭବସାଗରୁ ତରି ଯାନ୍ତି, କୁମାର କାଳେ ବାଳକେଳି। ଯେମନ୍ତେ କଲେ ବନମାଳି, ଷଡ଼ ବରଷ ହୋଏ ଏବେ। ଯେତେ କରିବେ ବାଳ ଭାବେ, ଏଣେ ତୁ ହୁଅ ସାବଧାନ। ଖଣ୍ଡିବ ମୋହ ଜଡ଼ ଭ୍ରମ, ପାମର ଦାସ ଜଗନ୍ନାଥ। ଗୀତେ ଗାଇଲା ଭାଗବତ, ପଣ୍ଡିତେ ନ ଧରିବ ଦୋଷ। ହରିଚରିତ ସୁଧାରସ, କୃଷ୍ଣ ସବୁରି ଦେହେ ଥାଇ। ଯାହାକୁ ଯେମନ୍ତ ବୁଝାଇ, କେ କରି ପାରିବ ତାନ। ଚିତ୍ତକୁ ସାକ୍ଷୀ ଭଗବାନ, ମୋ ମନ ମୋହିଲେ ମୁରାରି। ପୁରାଣ ଗୀତେ ଅର୍ଥ କରି, ଏଣେ ମୋହର ଜ୍ଞାନ ନାହିଁ। ବାଳୁତ ଜନ ପ୍ରାୟ ହୋଇ, ସୁଜନେ ଏଣେ ମନ ଦେଲେ। କୃଷ୍ଣ ଭେଟିବ ତୁମ୍ଭେ ଭଲେ, ସେ ଦୟାନିଧି ହେଲେ ଭେଟ। ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ପଞ୍ଚଦଶ ଅଧ୍ୟାୟ। ହରି ଶरणं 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 ହରି ଶरणं। ଗୁରୁ ଶरणं ଗୁରୁ ଶरणं
गुरु शरणं गुरु शरणं गुरु शरणं गुरु शरणं गुरु शरणं गुरु शरणं बाबा शरणं बाबा शरणं बाबा शरणं बाबा शरणं